ଜୁହାର ଆଜ୍ଞା, ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭାବିଥିଲି ନୂଆ ବର୍ଷରେ କିଛି ଗୋଟେ ନୂଆ ଆରମ୍ଭ କରିବି। ସକାଳୁ ସକାଳୁ ଚିଆ ସିଡ୍ ଭିଜେଇ, ଲେମ୍ବୁ ପାଣି ପିଇ, ଗରମ ପାଣି ପିଇ ଭାବିଲି ଆଜିଠୁ ଟିକେ ଡାଏଟିଂ ଷ୍ଟାର୍ଟ କରିବି। ଦେଖିଲା ବେଳକୁ ହଜବେଣ୍ଡ ନେଇ ଆସନ୍ତି ପାଞ୍ଚ ଛଅ ପ୍ରକାରର ମିଠା। ମିଠା ଦେଖିବାକୁ କଣ ଲୋଭ ସହେ? ଆଗ ମୁଁ ଗପା ଗପ ଗପା ଗପ ଖାଇଯାଇଛି। ଯିଏ ଖାଅ କି ନ ଖାଅ, ସେ ଡାଏଟିଂ ଫାଇଟିଂ କାଲିଠୁ ଆରମ୍ଭ ହବ। ନୂଆ ବର୍ଷରେ ପୁଣି ମିଠା ନ ଛାଡିକି ମୁଁ କଣ ରହିପାରିବି? ମିଠା ମୋର ବହୁତ ୱିକନେସ୍, କିନ୍ତୁ ଏ ରସଗୋଲା ଛାଡିକି ବାକି ସବୁ ନେଇ ଆସୁଛନ୍ତି। ଆଉ ରସଗୋଲା ହଉଛି ମୋର ବହୁତ ପ୍ରିୟ। ଫର୍ମାଲିଟି ପୁରା କରିବା ପାଇଁ ପଚାରି ଦିଏ, "ଖାଇବୁ କିରେ?" ଆଉ ତୁ ମନା କରିଦେ। ମୁଁ ଜାଣିଥିଲି ତୁ ମନା କରିବୁ। ତୁ ମିଠା ଖା ନା, ଛୋଟ ପିଲା, ମିଠା ଖାଇଲେ ପୁଣି ପେଟରେ କୃମି ଫୃମି ହେବେ। ଆଉ ରହିତା, ମୁଁ ସେପଟେ ଟିକେ ପଚାରି ଦିଏ ସେ କାଳେ ଖାଇବେ କି ନାହିଁ। ନ ଖାଇଲେ ତ ମୁଁ ତ ଅଛି। ଆଉ କଣ, ମୁଁ ହଉଛି ଆମର ଷ୍ଟୋରେଜ ଫ୍ରିଜ। ଯିଏ ଯାହା ଖାଉ ନ ଖାଉ, ସବୁ ମୋ ପେଟକୁ ଆସିବ। ଆଉ କଣ? ଆମ ଘରେ ଯେତେବେଳେ ଯାହା ବି ମିଠା ଆସେ, ମୁଁ ଚୁପ୍ ଚୁପ୍ କରିକିନା ପ୍ରତ୍ୟେକ ମୋମେଣ୍ଟରେ ଗୋଟେ ଗୋଟେ ଖାଇ ଚାଲିଥାଏ। କାହିଁକି ନା ମିଠା ଦେଖି ମୁଁ ଲୋଭ କଣ୍ଟ୍ରୋଲ କରିପାରେନି, ଖାସ କରିକି ରସଗୋଲା। ହେଲେ ରସଗୋଲା ହିଁ ଆଣିନାହାନ୍ତି, ମୁଣ୍ଡଟାକୁ ଫଟେଇ ଦେବି ଆଜି। ଗୋଟେ ସିକ୍ରେଟ କଥା କହୁଛି ଆଜ୍ଞା, ଶୁଣନ୍ତୁ। ବହୁତ କଷ୍ଟରେ ଆଜ୍ଞା ୱେଟ୍ ଲସ୍ କରିଥିଲି। ମିଠା ଦେଖି ଆମର ଯୋଉ ଓଡିଶାର ରସଗୋଲା ବିଲକୁଲ କଣ୍ଟ୍ରୋଲ ହଉନି। ଏ, ତମେ ଖାଇବ କି? ଏଁ? ଖାଇବ ଯଦି ଆ କର। କି ଲୋକ ହୋ, ମୋ ପାଇଁ ରସଗୋଲା ନ ଆଣିକି ଆହୁରି ଖାଇ ଯାଉଛ ତମେ। ମିଠା ଖାଇ ଖାଇକି ଆଜ୍ଞା ମୋର ୱେଟ୍ ବଢିଗଲାଣି। କିନ୍ତୁ ଯିଏ ଯେତେବେଳେ ପଚାରେ କି "ମ୍ୟାଡାମ, ମିଠା ଖାଇବେ କି?" ମୁଁ ଟିକେ କଣ୍ଟ୍ରୋଲ କରିକି ଟିକେ କହିଦିଏ, "ନା ନା, ମୁଁ ସେ ମିଠା ମିଠା ଖାଏନି। ମିଠା ଗୁଡ଼ା ମତେ ପସନ୍ଦ ନୁହେଁ।" ଆଉ କଣ କହିବି? ସେତିକି ଖାଇକି ମନ ପୁରିଲାନି ଯେ ପୁଣି ସନ୍ଧ୍ୟାବେଳେ ବାହାରି ପଡିଲୁ ଆମେ ଆହୁରି କଣ ଖାଇବାକୁ। ପିଲାମାନଙ୍କର ଡିମାଣ୍ଡ ଥିଲା ଚାଉମିନ ଖାଇବାକୁ। ଆଉ ସେ ଚାଉମିନ ଦୋକାନରୁ ସେ ଲୋକକୁ ମତେ ଏତେ ରାଗ ଲାଗୁଥିଲା, ଏତେ ସମୟ ବସେଇଲା ପରେ ଆଣିକି ଦେଲା ସେ ଚାଉମିନ। ଆଉ ଚାଉମିନ ଫାଉମିନ ଆମେ ଖାଇକି ଟିକେ ଆସିଲୁ। ଆଉ କଣ? କେମିତି ଲାଗିଲା ଭିଡ଼ିଓଟା, ଆମକୁ ଜରୁର ଜଣେଇବେ ହେ। Bye bye, happy new year.